ପିଲାମାନେ, ଆଜି ଆଉ ଦି ତିନିଟା ଶ୍ଲୋକ ଆମେ କରିବା। ମନ ଦେଇ ଶୁଣିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଶ୍ଲୋକ ନମ୍ବର 1। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବାଃ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧାଃ କିଂଶୁକା ଯଥା। ଏହାର ଅର୍ଥ ହେଲା, ପିଲାମାନେ, ରୂପ, ଯୌବନ ଏବଂ ବିଶାଳ କୁଳ, ଅର୍ଥାତ୍ ମହାନ କୂଳରେ ଜନ୍ମ ହୋଇ ମଧ୍ୟ ଯେଉଁ ଲୋକ ବିଦ୍ୟାହୀନା ହୋଇଥାଏ, ଅର୍ଥାତ୍ ପାଠ ପଢ଼ିନଥାଏ, ସେ ପଳାସ, କିଂଶୁକ ମାନେ ପଳାସ ଫୁଲ। ତମେ ପଳାସ ଫୁଲ ଦେଖିଛ? ପଳାସ ଫୁଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଠାକୁରଙ୍କ ପାଖରେ ଲାଗେ ନାହିଁ, କାରଣ ସେ ନିର୍ଗନ୍ଧା, ତାର କୌଣସି ଗନ୍ଧ ନାହିଁ। ସେହିପରି ଜଣେ ବିଦ୍ୟାହୀନ ଲୋକ ଏତେ ବଡ଼ କୂଳରେ ଜନ୍ମ ହୋଇ ମଧ୍ୟ ସେ ପଳାସ ସଦୃଶ ଅଟେ। ଶ୍ଲୋକ ନମ୍ବର 2। କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃ ସଦୃଶୀ ବିଦ୍ୟାଗୁପ୍ତଂ ଧନಂ ଶ୍ରୁତମ୍। ଅର୍ଥାତ୍ କାମଧେନୁ ଗାଈ, କାମଧେନୁ ଗାଈ ଗୁଣ, କାମଧେନୁ ଗୁଣା ବିଦ୍ୟା, ବିଦ୍ୟା କାମଧେନୁ ସଦୃଶ, କାମଧେନୁ ଗାଈ ସଦୃଶ। ହ୍ୟକାଳେ ଫଳଦାୟିନୀ, ସବୁ ସମୟରେ ଇଏ ତମକୁ ଫଳ ଦବ। ତମେ ଯଦି ବିଦ୍ୟା ପଢିଥିବ, ତେବେ ସବୁ ସମୟରେ ଇଏ ତୁମକୁ ଫଳ ଦବ। କେମିତି ଫଳ ଦବ? ପ୍ରବାସେ ମାତୃ ସଦୃଶୀ, ତମେ ବିଦେଶରେ ରହିଲେ ବି ଇଏ ତମକୁ ମା ଭଳି ସେବା କରିବ, ମାତୃ ଭଳି ସେବା କରିବ ବିଦ୍ୟା। ହଁ, କେମିତି? ତମେ ଯଦି ବିଦ୍ୟା ତମର ଥିବ, ତେବେ ତମେ ବିଦେଶରେ ତମେ ଯଦି ଚାକିରି ବାକିରି କରିବ, ତେବେ ମା ସଦୃଶ ଇଏ ତୁମକୁ କଣ କରିବ? ସେବା କରିବ। ତାହେଲେ ବିଦ୍ୟା ଗୁପ୍ତଂ ଧନಂ ଶ୍ରୁତମ୍, ବିଦ୍ୟାଯୁକ୍ତ ଧନ, ବିଦ୍ୟା ଏକ ଗୁପ୍ତ ଧନ ସଦୃଶ ହୋଇଥାଏ। ଶ୍ଲୋକ ନମ୍ବର 3। ଚତୁର୍ଭିଃ କନକଂ ପରୀକ୍ଷତେ ନିଘର୍ଷଣଂ ଛେଦନଂ ତାପତାଡ଼ନୈଃ ତଥା ଚତୁର୍ଭଃ ପୁରୁଷଃ ପରୀକ୍ଷତେ ତ୍ୟାଗେନ ଶୀଳେନ କର୍ମଣା ଗୁଣେନ ଏବ ଚ। ଅର୍ଥାତ୍ ଯେପରି କନକକୁ, ଅର୍ଥାତ୍ ସୁନାକୁ ବଣିଆ କଣ କରେ? ଘର୍ଷଣ କରେ, ଛେଦନ କରେ ଏବଂ ଗରମ କରେ ଏବଂ ବାଡ଼ାଏ। ହଁ, ଏସବୁ କରିକି ସେ କଣ କରେ? ସୁନାର ଶୁଦ୍ଧତା ପରୀକ୍ଷା କରିଥାଏ। ସେହିପରି ମନୁଷ୍ୟକୁ ଆମେ ଚାରୋଟି କର୍ମ ଦ୍ୱାରା ପରୀକ୍ଷା କରିବା। କେମିତି? ତ୍ୟାଗ, ତ୍ୟାଗରେ, ତ୍ୟାଗ ଦ୍ୱାରା, ଶୀଳ, ଶୀଳ ଦ୍ୱାରା, ଅର୍ଥାତ୍ ଭଲ ବ୍ୟବହାର ଦ୍ୱାରା, ସୁକର୍ମ ଏବଂ ସୁଗୁଣ ଦ୍ୱାରା। ଏଇ ଚାରୋଟି ଜିନିଷ ଦ୍ୱାରା ଆମେ ମଣିଷକୁ ଚିହ୍ନିବା। ପିଲାମାନେ, ଆଜିର ଅନୁଚିନ୍ତା। ମମ ପିତା ମମ ମାତା ମମ ଗୃହಂ ମମ ଭାର୍ଯ୍ୟା ଇତି ମମ ମୋହସ୍ୟ କାରଣମ୍। ଅର୍ଥାତ୍ ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ଘର, ଇଏ ମୋ ସ୍ତ୍ରୀ, ଏସବୁ ମୋହର କାରଣ ଅଟେ। ତେଣୁ ଆମେ ମୋହକୁ ତ୍ୟାଗ କରିବା ଉଚିତ। ରହୁଛି। ବନ୍ଦେ ମାତରମ୍।